ସୋମବାର ଦିନ ଆଫଗାନିସ୍ତାନ ପାକିସ୍ତାନକୁ ଚେନ୍ନାଇରେ ବଡ଼ ବ୍ୟବଧାନରେ ହରାଇଦେଲା। ଆଚ୍ଛା, ସେଇ ମ୍ୟାଚ୍ରେ ଇବ୍ରାହିମ ଜାଦ୍ରାନ ଯିଏକି ପାଖାପାଖି 87 ରନ୍ ଇନିଂସ ଖେଳିଥିଲେ, ସିଏ ବି ତାଙ୍କର ଯେଉଁ ଆୱାର୍ଡ ଥିଲା ତାକୁ ଡେଡିକେଟ୍ କଲେ ପାକିସ୍ତାନରେ। ଏବେ ଯେଉଁ ଆଫଗାନି ବାସ କରୁଛନ୍ତି ସେମାନଙ୍କୁ ତଡ଼ି ଦିଆଯାଉଛି, ଆଫଗାନିସ୍ତାନକୁ ପଠାଇ ଦିଆଯାଉଛି, ପାକିସ୍ତାନ ସରକାର ନିଷ୍ପତ୍ତି ନେଇଛନ୍ତି। ତ ସେଇ ତାଙ୍କର ଭାଇ ଭଉଣୀଙ୍କ ପାଇଁ ଏ ଆୱାର୍ଡକୁ ସେ ଡେଡିକେଟ୍ କଲେ। ପାକିସ୍ତାନ ତ ତାକୁ ନେଇ ବଡ଼ ତିକ୍ତତା ଏବେ ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ। କିନ୍ତୁ ପାକିସ୍ତାନ ଜାଣିବା ଉଚିତ ଯେ ତାଙ୍କରି ହିଁ ପ୍ଲେୟାର ମହମ୍ମଦ ରିଜୱାନ ଯେତେବେଳେ 150 ରନ୍ ଇନିଂସ ଶ୍ରୀଲଙ୍କା ଏଗେନଷ୍ଟରେ ଖେଳିଥିଲେ ପାଖାପାଖି, ତ ସିଏ ବି ତାଙ୍କର ଟ୍ୱିଟ୍ରେ ଉଲ୍ଲେଖ କରିଥିଲେ ଯେ ଗାଜାର ମୋର ଭାଇ ଭଉଣୀଙ୍କୁ ଏ ଆୱାର୍ଡକୁ ମୁଁ ସମର୍ପିତ କରୁଛି। ତ ସେତେବେଳେ ସିଏ କାହିଁକି କରିଥିଲେ, କାରଣ ଏ ଖେଳାଳିମାନେ ଜାଣିବା ଉଚିତ ଯେ କ୍ରିକେଟ ଆଉ ରିଲିଜିଅନ ଦୁଇଟା ଅଲଗା ଅଲଗା ଜିନିଷ, ଏବଂ କ୍ରିକେଟ ପଡ଼ିଆରେ ଖେଳ ଦେଖିବା କଥା, ଏଣ୍ଟରଟେନ୍ କରିବା କଥା କ୍ରାଉଡ଼ କର, ନା କି ଆ ଭିତରେ ରିଲିଜିଅନକୁ ପୁରିବା କଥା। ପାକିସ୍ତାନ ପାଇଁ ଏ ତ ଜେସା କୁ ତେସା ପରିସ୍ଥିତି।